+3 फोर्थ सेमिस्टर पॉलिटिकल साइंस ऑनर्सर कोर पेपर 8 यूनिट 2 रे थिबा निर्वाचन एवं दलीय व्यवस्था यही चैप्टर मोस्ट इम्पोर्टाट 3 मेरे क्वेश्चन डिस्कस करवा जहाँकि आपको फोर्थ सेमिस्टर रे हेल्प करिवो। फोर्थ सेमिस्टर पॉलिटिकल साइंस ऑनर्स 3 मेरे क्वेश्चन यूनिट 2 निर्वाचन एवं दलीय व्यवस्था इलेक्शन एंड पार्टी सिस्टम 3 मेरे क्वेश्चन। प्रथम क्वेश्चन आसुची निर्वाचन अर्थ कौन। तात्विक दृष्टिकोण निर्वाचन एक प्रकार व्यवस्था जहाँ माध्यम जनसाधारण से प्रतिनिधि मानक मनोनीत करथांती। तात्विक दृष्टिकोण कौन निर्वाचन एक प्रकार व्यवस्था जहाँ माध्यम लोक मैंने प्रतिनिधि को बाछि थांती। अन्य अर्थ निर्वाचन एक प्रणाली जहाँ द्वारा नागरिक माने दलगत निर्विशेष से प्रतिनिधि मानक मनोनीत करथांती बा बाछि थांती। संपृक्त निर्वाचित प्रतिनिधि माने सरकार गठन प्रक्रिया रे सामिल होइथांती। ग्रीक सभ्यतार समस्त जनसाधारण को निर्वाचन में अंशग्रहण करने सुजोग दिया जाउनथिला। दुई देश कौन ना समस्त लोक मानक निर्वाचन में अंशग्रहण करने दिया जाउनथिला। केवल बुद्धिमान और ज्ञानीगुणी व्यक्ति मानक अधिकार प्राप्त हेउथिला। आधुनिक गणतांत्रिक युग निर्वाचन एक अपरिहार्य व्यवस्था यह द्वारा जनसाधारण निर्वाचित प्रतिनिधि जरिया सर्वोच्च क्षमता उपभोग करथांती। 3 मार्क क्वेश्चन भल बुझंतु एवं कॉन्सेप्ट क्लियर करके बुझंतु जहाँफल लिखापी सुविधा हेबो। द्वितीय क्वेश्चन आसूची प्रत्यक्ष निर्वाचन कौन। प्रत्यक्ष निर्वाचन कौन एसब मध्य +2 रे थिला एबे आसी +3 रे अधिक लिखापी पड़ो जेहेतु आम ग्रेजुएशन करछे। प्रत्यक्ष निर्वाचन कौन ना साधारण प्रत्यक्ष निर्वाचन मतदाता माने सीधा सड़क भोट दे प्रतिनिधि मानक बाछि थांती। गुप्त मतदान माध्यम सरकार क्षेत्र में अंशग्रहण करने मतदाता माने सुजोग पाई थांती। प्रत्यक्ष निर्वाचन में जनमत आधार सरकार गठनमूलक गणतंत्र मूल्यबद्ध होता है। कौन ना प्रत्यक्ष निर्वाचन में जनमत आधार सरकार गठन करने गणतंत्र को मूल्यबद्ध सुरक्षा कारण होता है। आउ कौन ना गोटे देशर समस्त नागरिक प्रत्येक निर्वाचन माध्यम राजनैतिक अधिकार सब्यस्त करने सहित राजनैतिक प्रक्रिया सीधा सड़क सामिल होती। उदाहरण स्वरूप कौन ना भारतीय लोकसभा अमेरिका प्रतिनिधि सभा इंग्लैंड कॉमन सभा निर्वाचन यही अनुसार परिचालित होता है। जो लोक मैंने प्रत्यक्ष भाव में भोट देवे और से मनोनीत प्रार्थी को से बाछे। नेक्स्ट क्वेश्चन आसूची परोक्ष निर्वाचन कौन। परोक्ष निर्वाचन कौन ना परोक्ष निर्वाचन प्रणाली रे मतदाता माने सीधा सड़क से प्रतिनिधि को न बाछि गोटे मध्यवर्ती संस्था द्वारा से प्रतिनिधि बाछि थांती। परोक्ष माने कौन ना लोक मैंने सीधा सड़क मत न देगी प्रतिनिधि माध्यम संस्था द्वारा से प्रतिनिधि को बाछि थांती। इनडायरेक्ट भाव में भोट दे थांती। आम धर एमएलए एवं एमपी को भोट दे एमएलए एमपी जाइए एमएलए एवं एमपी जाकि प्रधानमंत्री और राष्ट्रपति को बाछि थांती। एटा कौन ना परोक्ष निर्वाचन। एमएलए एवं एमपी को आम बाछिले एमएलए जाकि केन्द्र रे एवं राज्य सरकार द्वारा होता है। आउ कौन ना यही मध्यवर्ती संस्था को निर्वाचक मंडली कह जाए। यही जो एमएलए एमपी कौन कह जाए ना निर्वाचक मंडली कह जाए। निर्वाचक माने प्रथम सीमित मध्यवर्ती संस्थार सभ्य मानक निर्वाचित करती पर निर्वाचित सदस्य माने मुख्य प्रतिनिधि को बाछि थांती। यही पद्धति भारत राष्ट्रपति उपराष्ट्रपति राज्यसभा सभ्य गृहत अमेरिका राष्ट्रपति उपराष्ट्रपति फ्रांस उच्च सदन सभ्य मानक निर्वाचित कर पालन करा जाए। यही प्रणाली द्वारा मतदाता मानकर प्रतिनिधि मानक सहित सीधा संपर्क रही न थाए। या द्वारा कौन ना मतदाता मानकर प्रतिनिधि मानक सहित सीधा संपर्क रही न थाए। क्वेश्चन 4 आनुपातिक हार निर्वाचन कौन। आनुपातिक हार निर्वाचन कौन। साधारण अर्थ में आनुपातिक निर्वाचन प्रणाली को एकक हस्तांतरण क्षमता निर्वाचन व्यवस्था कह जाए। कौन कह जाए आनुपातिक निर्वाचन होची एकक हस्तांतर क्षम निर्वाचन व्यवस्था। ए प्रकार निर्वाचन व्यवस्था रे मतदाता करुवा मतदाता माने जहाँ मनोनीत करथांती जनमत को गणना करने जनसंख्या अनुसार आनुपातिक स्थिर करा जाए।
ଭୋଟ ଗଣତି ପରେ ଯେଉଁ ପ୍ରତିନିଧି ଯେତେ ଭୋଟ ପାଇଥାନ୍ତି ଏହା ଜନସଂଖ୍ୟାର ଅନୁପାତିକ ଆଧାରରେ ଗଣନା କରାଯାଏ। ଭାରତରେ ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ ଅନୁପାତିକ ହାରରେ ଏକକ ହସ୍ତାନ୍ତରଣ କ୍ଷମ ନିର୍ବାଚନ ପ୍ରଣାଳୀ ମାଧ୍ୟମରେ ସମ୍ପାଦିତ ହୋଇଥାଏ। ଏଥିରେ ପ୍ରାଦେଶିକ ପ୍ରତିନିଧିମାନଙ୍କର ଆନୁପାତିକ ସମ୍ପୃକ୍ତ ରାଜ୍ୟ ଜନସଂଖ୍ୟା ଆଧାରରେ ନିର୍ଦ୍ଧାରଣ କରାଯାଏ ଯେ ଲୋକମାନେ କେତେ ଅଛନ୍ତି ସେହି ହିସାବରେ ଆନୁପାତିକ ହାର ନିର୍ବାଚନ କରାଯାଏ। ଏହା ହେଉଛି ଗୋଟିଏ ସିଲେକ୍ଟେଡ୍ କ୍ୱେଶ୍ଚନ୍, ଏହାକୁ ମନେ ରଖନ୍ତୁ, ସିଲେକ୍ଟେଡ୍ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ସାର୍ବଜନୀନ ଭୋଟ ସାଂବାଳକ ଭୋଟ ପ୍ରଥା। ସାର୍ବଜନୀନ ସାଂବାଳକ ଭୋଟ ପ୍ରଥା କ'ଣ? ଯେତେବେଳେ ଗୋଟିଏ ଦେଶର ସମସ୍ତ ନାଗରିକ ଏକ ନିର୍ଦ୍ଧାରିତ ବୟସ ପାର ହେଲା ପରେ ମତଦାନ ଅଧିକାର ପ୍ରାପ୍ତ ହୋଇଥାନ୍ତି, ତାକୁ ଆମେ କ'ଣ କହିବା? ସାର୍ବଜନୀନ ସାଂବାଳକ ଭୋଟ ପ୍ରଥା ବା ମତଦାନ ବ୍ୟବସ୍ଥା କହିଯିବା। ଯେତେବେଳେ ଗୋଟିଏ ଦେଶର ସମସ୍ତ ନାଗରିକ ଏକ ନିର୍ଦ୍ଧାରିତ ବୟସ ପରେ ସେମାନେ ସମସ୍ତେ ଏକ ଅଧିକାର ପ୍ରାପ୍ତ ହୋଇଥାନ୍ତି ଭୋଟ ଦେବା ପାଇଁ, ତାକୁ ଆମେ କ'ଣ କହିବା? ସାର୍ବଜନୀନ ସାଂବାଳକ ଭୋଟ ଦାନ ବ୍ୟବସ୍ଥା କହିବା। ଏହାର ଲକ୍ଷ୍ୟ ହେଉଛି ନିର୍ବାଚନ ପ୍ରକ୍ରିୟାରେ ସମସ୍ତ ନାଗରିକଙ୍କୁ ସାମିଲ କରିବା। ଜାତି, ଧର୍ମ, ବର୍ଣ୍ଣ, ଶ୍ରେଣୀ, ଗୋଷ୍ଠୀ ନିର୍ବିଶେଷରେ ସମସ୍ତେ ନାଗରିକ ଏହି ରାଜନୈତିକ ଅଧିକାର ପ୍ରାପ୍ତ ହୋଇଥାନ୍ତି। ସାର୍ବଜନୀନ ସାଂବାଳକ ଭୋଟ ବ୍ୟବସ୍ଥା ପ୍ରଚଳନ ଦ୍ୱାରା ଗଣତାନ୍ତ୍ରିକ ମୂଲ୍ୟବୋଧର ସୁରକ୍ଷା ହେବା ସହିତ ଜନସାଧାରଣଙ୍କର ଅଂଶଗ୍ରହଣତା ବଢ଼ିବାରେ ସହାୟକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ହେୟାର ପଦ୍ଧତି ନିର୍ବାଚନ କ'ଣ? ଏଟା ଗୋଟେ ସିଲେକ୍ଟେଡ୍ କ୍ୱେଶ୍ଚନ୍। ହେୟାର ପଦ୍ଧତି ନିର୍ବାଚନ କ'ଣ? ସର୍ବପ୍ରଥମେ ଇଂଲଣ୍ଡରେ ଥମସ୍ ହେୟାର ଏହି ସୁଚିନ୍ତିତ ବ୍ୟବସ୍ଥା ବିଷୟରେ ମତ ଦେଇଥିଲେ। କିଏ? ଇଂଲଣ୍ଡର ଥମସ୍ ହେୟାର ଏହି ବିଷୟରେ ପ୍ରଥମେ ମତ ଦେଇଥିଲେ। ହେୟାର ପଦ୍ଧତିରେ ନିର୍ବାଚନ ମଣ୍ଡଳୀଗୁଡ଼ିକ ପୁନର୍ଗଠନ ହୋଇ ବହୁ ପ୍ରତିନିଧିମୂଳକ ନିର୍ବାଚନ ମଣ୍ଡଳୀରେ ପରିଣତ ହୋଇଥାଏ। ଆଇନ ଅନୁସାରେ ମତଦାତାମାନେ ପ୍ରାର୍ଥୀମାନଙ୍କୁ କ୍ରମାନ୍ୱୟରେ ସେମାନଙ୍କର ପସନ୍ଦ ମୁତାବକ ଭୋଟ ଦେଇଥାନ୍ତି। ପସନ୍ଦ ମୁତାବକ କ'ଣ କରନ୍ତି ନା ଭୋଟ ଦେଇଥାନ୍ତି। ଆଉ କ'ଣ ନା ଏହାଦ୍ୱାରା ଭୋଟ ନଷ୍ଟ ହୁଏ ନାହିଁ। ଯେ ଇଚ୍ଛା ଅନୁସାରେ ବା ପ୍ରାର୍ଥୀ ଅନୁସାରେ ଭୋଟ ଦେଇଥାନ୍ତି, ଯାହାଫଳରେ କ'ଣ ହୁଏ ନା ଭୋଟ ନଷ୍ଟ ହୁଏ ନାହିଁ। ମତଦାତାମାନଙ୍କୁ ପ୍ରାର୍ଥୀମାନଙ୍କର ସଂଖ୍ୟା ସହିତ ସମାନ ସଂଖ୍ୟକ ପସନ୍ଦ ମିଳିଥାଏ। କ'ଣ ନା ସଂଖ୍ୟା ସହିତ ସମାନ ସଂଖ୍ୟକ ପସନ୍ଦ ମିଳିଥାଏ। ମତଦାତାମାନେ ନିଜର ପସନ୍ଦ ମୁତାବକ କ୍ରମାନ୍ୱୟରେ ଭୋଟ ଦାନ କରିଥାନ୍ତି। ପ୍ରଥମ ପସନ୍ଦରେ ଆବଶ୍ୟକ ସଂଖ୍ୟା ପ୍ରାର୍ଥୀ ନିର୍ବାଚିତ ହୋଇନପାରିଲେ ଦ୍ୱିତୀୟ ପସନ୍ଦକୁ ଗ୍ରହଣ କରନ୍ତି। ଏଟା ହେଉଛି କ'ଣ ନା ହେୟାର ପଦ୍ଧତି ବା ଆନୁପାତିକ ପଦ୍ଧତି। ପ୍ରଥମ ଅନୁପାତ ଯଦି କିଛି ଭୋଟ ଗଣାଯିବ ପସନ୍ଦ ଅନୁସାରେ, ଯଦି ହେଇଗଲା ତାହେଲେ ସେ ଜିତିଯିବ। ଦ୍ୱିତୀୟ ପସନ୍ଦ ଅନୁସାରେ ଭୋଟ ଗଣାଯାଏ। ଏଟା ହେଉଛି କ'ଣ ନା ହେୟାର ପଦ୍ଧତି ବା ଆନୁପାତିକ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ରାଜନୈତିକ ଦଳ କାହାକୁ କୁହାଯାଏ? ରାଜନୈତିକ ଦଳ କାହାକୁ କୁହାଯାଏ? ସେ ହେୟାର ପଦ୍ଧତିକୁ ଭଲ ଭାବରେ ଦେଖି ନିଅନ୍ତୁ, ସେଇଟା କ୍ୱେଶ୍ଚନ୍ ଆସିପାରେ। ରାଜନୈତିକ ଦଳ କାହାକୁ କହନ୍ତି? ନା ସାଧାରଣ ରାଜନୈତିକ ଦଳ ଏକ ଜନସମଷ୍ଟି ଏକ ନିର୍ଦ୍ଦିଷ୍ଟ ଓ ଆଦର୍ଶକୁ ଅନୁସରଣ କରି ଜନମତ ଆହରଣ ପୂର୍ବକ ରାଜନୈତିକ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି। ରାଜନୈତିକ ଦଳ କ'ଣ ନା ଏକ ଜନସମଷ୍ଟି ବା ଏକ ନିର୍ଦ୍ଦିଷ୍ଟ ଓ ଆଦର୍ଶକୁ ଅନୁସରଣ କରି ଜନମତ ଆହରଣ ପୂର୍ବକ ରାଜନୈତିକ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି। ରାଷ୍ଟ୍ରର କ୍ଷମତା ହାସଲ କରିବା ପାଇଁ ପ୍ରୟାସ କରନ୍ତି। ଅନ୍ୟ ଅର୍ଥରେ ରାଜନୈତିକ ଦଳ ଏକ ରାଜନୈତିକ ଜନସଂଗଠନ ଯିଏକି ଜନମତ ଆଧାରରେ ସରକାର ପ୍ରକ୍ରିୟାରେ ସାମିଲ ହୁଅନ୍ତି। ଇଂଲଣ୍ଡ ଦେଶର ପ୍ରଥମ ରାଜନୈତିକ ଦଳ ସୃଷ୍ଟି ହୋଇଥିଲା। ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜନୈତିକ ଦଳମାନଙ୍କର ନିଶ୍ଚିତ ଭୂମିକା ରହିଥାଏ। ନିର୍ବାଚନ ବ୍ୟବସ୍ଥାରେ ଅଂଶଗ୍ରହଣ, ପ୍ରତିନିଧି ଚୟନ, ଜନମତ ଆହରଣ ପୂର୍ବକ ସରକାର ଗଠନ ପ୍ରକ୍ରିୟାରେ ରାଜନୈତିକ ଦଳମାନେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଏକଦଳୀୟ ବ୍ୟବସ୍ଥା କ'ଣ? ଏକଦଳୀୟ ବ୍ୟବସ୍ଥା କ'ଣ? ନା କୌଣସି ରାଷ୍ଟ୍ରର ଶାସନ ବ୍ୟବସ୍ଥାରେ ଏକମାତ୍ର ରାଜନୈତିକ ଦଳ କାର୍ଯ୍ୟ କରୁଥିଲା ତାହାକୁ ଏକଦଳୀୟ ବ୍ୟବସ୍ଥା କୁହାଯାଏ। କୌଣସି ରାଷ୍ଟ୍ରରେ ଶାସନ ବ୍ୟବସ୍ଥା ଯଦି ଏକମାତ୍ର ବା ଗୋଟିଏ ରାଜନୈତିକ ଦଳ କାର୍ଯ୍ୟ କରୁଥାଏ ତାକୁ ଆମେ କ'ଣ କହିବା ନା ଏକଦଳୀୟ ବ୍ୟବସ୍ଥା। ଯେମିତି ଚୀନ, କ୍ୟୁବା, ଉତ୍ତର କୋରିଆ ଏସବୁ ରାଷ୍ଟ୍ରମାନଙ୍କର ମାତ୍ର ଗୋଟିଏ ଦଳ କାର୍ଯ୍ୟ କରିଥାଏ। ପ୍ରାୟତଃ ସାମ୍ୟବାଦୀ ଶାସନ ବ୍ୟବସ୍ଥା ଥିବା ରାଷ୍ଟ୍ରମାନଙ୍କରେ ବା ଏକଛତ୍ର ବା ଶାସନ ବ୍ୟବସ୍ଥା ରାଷ୍ଟ୍ରମାନଙ୍କରେ ଏକଦଳୀୟ ବ୍ୟବସ୍ଥା ଦେଖାଯାଏ। କ'ଣ ନା ସାମ୍ୟବାଦୀ ଶାସନ ବ୍ୟବସ୍ଥା ବା ଏକଛତ୍ରବାଦୀ ଶାସନ ବ୍ୟବସ୍ଥାରେ ଏକଦଳୀୟ ବ୍ୟବସ୍ଥା ଦେଖାଯାଏ।
ଯେଉଁଠି ନୀତି ଦୃଷ୍ଟିରୁ କେବଳ ଗୋଟିଏ ରାଜନୈତିକ ଦଳ ସ୍ୱୀକୃତି ପ୍ରାପ୍ତ ହୋଇ ରାଜନୈତିକ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରେ। ଯେଉଁଠି ନୀତି ଦୃଷ୍ଟିରୁ କେବଳ ଗୋଟିଏ ରାଜନୈତିକ ଦଳ କ'ଣ ସ୍ୱୀକୃତି ପ୍ରାପ୍ତ ହୋଇକି ରାଜନୈତିକ ପ୍ରକ୍ରିୟାରେ କାର୍ଯ୍ୟ କରିଥାଏ, ସେଠାରେ ଅନ୍ୟ କୌଣସି ଦଳ ସ୍ଥିତିକୁ ଅନୁମୋଦନ କରାଯାଏ ନାହିଁ। ଏହାକୁ ଏକଦଳୀୟ ରାଷ୍ଟ୍ର କୁହାଯାଏ। ଏକ୍ସାମ୍ପଲ୍ ସ୍ୱରୂପ କ'ଣ ନା ଚୀନ, କ୍ୟୁବା, ଉତ୍ତର କୋରିଆ, ଭିଏତନାମ ଏସବୁ କ'ଣ ନା ଏକଦଳୀୟ ବ୍ୟବସ୍ଥା। ଏହି ରାଷ୍ଟ୍ରଗୁଡ଼ିକ ମଧ୍ୟ ଗୋଟିଏ ଦଳ ଏବଂ ସେହି ଦଳ ଦେଶର କାର୍ଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? ଯେତେବେଳେ ଗୋଟିଏ ରାଷ୍ଟ୍ର ବ୍ୟବସ୍ଥାରେ ଦୁଇଟି ପ୍ରମୁଖ ରାଜନୈତିକ ଦଳ ଅଂଶଗ୍ରହଣ କରିଥାନ୍ତି ଏବଂ ତୃତୀୟ ଦଳ ଅସ୍ତିତ୍ୱ ନଥାଏ କିମ୍ବା ପ୍ରଭାବ ନଥାଏ, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା ଥିବା ରାଷ୍ଟ୍ର କୁହାଯାଏ। ଏହି ବ୍ୟବସ୍ଥା ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଆଦି ଦେଶମାନଙ୍କରେ ଦେଖାଯାଏ। ଏହି ବ୍ୟବସ୍ଥାରେ ଗୋଟିଏ ଦଳ ଜନମତ ହାସଲ କରି କ୍ଷମତାରେ ରହୁଥିଲା ବେଳେ ଅନ୍ୟ ଦଳଟି ବିରୋଧୀ ଦଳର ଭୂମିକା ନିର୍ବାହ କରେ। ସାଧାରଣତଃ ଦ୍ୱିଦଳୀୟ ବ୍ୟବସ୍ଥା ଥିବା ରାଷ୍ଟ୍ରମାନଙ୍କରେ ଗଣତାନ୍ତ୍ରିକ ମୂଲ୍ୟବୋଧ ସୁରକ୍ଷିତ ରହିଥାଏ। ଏଠାରେ ମଧ୍ୟ ସୁଦୃଢ଼ ଶାସନ ପରିଚାଳିତ ହୋଇଥାଏ। ତାକୁ କ'ଣ ଦ୍ୱିଦଳୀୟ ବ୍ୟବସ୍ଥା, ଯେଉଁଠି ଦୁଇଟା ଦଳ ଥିବ, ଯେମିତି ଆମେରିକା, ଇଂଲଣ୍ଡ ଏସବୁ ରାଷ୍ଟ୍ରରେ ଦୁଇଟି ଦଳ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ବହୁଦଳୀୟ ବ୍ୟବସ୍ଥା କ'ଣ? ବହୁଦଳୀୟ ବ୍ୟବସ୍ଥା କ'ଣ? ନା ଏହି ବ୍ୟବସ୍ଥାରେ ଦୁଇରୁ ଅଧିକ ରାଜନୈତିକ ଦଳ ଦେଶର ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି ଏବଂ ଜନମତ ଆହରଣ ପୂର୍ବକ ଦେଶର ଶାସନ କ୍ଷମତା ହାସଲ କରିବା ପାଇଁ ପ୍ରୟାସ କରନ୍ତି। ଏହି ବ୍ୟବସ୍ଥାରେ କ'ଣ ଦୁଇରୁ ଅଧିକ ରାଜନୈତିକ ଦଳ ଥାନ୍ତି ଏବଂ ଦେଶ ଶାସନ କରିବା ପୂର୍ବକ ଜନମତ ଆହରଣ ପୂର୍ବକ ଦେଶର ଶାସନ କ୍ଷମତା ହାସଲ କରିବା ପାଇଁ ପ୍ରୟାସ କରନ୍ତି। ଏହାକୁ ବହୁଦଳୀୟ ବ୍ୟବସ୍ଥା ମଧ୍ୟ ରାଷ୍ଟ୍ର କୁହାଯାଏ। ବହୁଦଳୀୟ ବ୍ୟବସ୍ଥାରେ ଜନମତ ସୁସଂଗଠିତ ହୋଇପାରେ ନାହିଁ। ଜନମତଟା କ'ଣ ନା ସୁସଂଗଠିତ ହୋଇପାରେ ନାହିଁ, କାରଣ ଅଧିକାଂଶ ସମୟ ସଂଖ୍ୟାଗରିଷ୍ଠତା ହାସଲ କରିଥିବା କୌଣସି ଏକ ଦଳ ପାଇଁ କଷ୍ଟକର ହୋଇଥାଏ। ଯେମିତି ଭାରତ, ସ୍ୱିଡେନ, ଇଂଲଣ୍ଡ, ଫ୍ରାନ୍ସ, ଇଟାଲୀ ଇତ୍ୟାଦି ଦେଶମାନଙ୍କରେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ। ଏଥିଲା ଆପଣଙ୍କର କୋର୍ ପେପର୍ 8 କୋର୍ ପେପର୍ 8 ୟୁନିଟ୍ 2 ୟୁନିଟ୍ 2ରେ ଥିବା ନିର୍ବାଚନ ଏବଂ ଦଳୀୟ ବ୍ୟବସ୍ଥା। ଏହି ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ 3 ମାର୍କ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିସାରିଛି। ତେଣୁ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମଧ୍ୟ ନୋଟିଫିକେସନ୍ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।